ଆଜି ମର୍ଣ୍ଣିଂରେ ହଜବେଣ୍ଡ ମୋତେ କହିଲେ କି ଦେଖେ, ଆଜି ମୋ ପାଇଁ ଲଞ୍ଚ ବନେଇବୁନି। ଆମର ଅଫିସରେ ମିଟିଂ ଅଛି ଆଉ ସେଇଠି ହିଁ ଲଞ୍ଚର ବି ବ୍ୟବସ୍ଥା ଅଛି, ତ ସେଥିପାଇଁ ତୁ ଲଞ୍ଚ ବନେଇବୁନି। ଆଉ ମନେ ଅଛି ନା, ଆଜି ରାତିରେ ଗୋଟେ ଭଲ ରିସେପସନ ପାର୍ଟି ଅଛି, ତ ଭଲସେ ରେଡି ହେଇକି ଥିବୁ। ମୁଁ ଅଫିସରୁ ଆସିଲା ପରେ ଆମେ ଜଲ୍ଦି ଜଲ୍ଦି ବାହାରିକି ପଳେଇବା। ବାବାରେ ବାବା, ଆଜି ତ ଡବଲ ବୋନସ୍! ଓଫ୍, ଆଜି ସକାଳେ ତ କାମରୁ ବି ମୁକ୍ତି ମିଳିଗଲା ଆଉ ରାତିରେ ମନ ଇଚ୍ଛା ଯାହା ଚାହିଁବି ତାହା ଖାଇପାରିବି। ୟାଠୁ ଖୁସି ବା ଆଉ ଲାଇଫରେ କ'ଣ ବି ଦରକାର? ଏକଥା ଶୁଣି ସାରିଲା ପରେ ଭାବିଥିଲି କି 2 ଗ୍ଲାସ ଲୁଣ ପାଣି ଗୋଳେଇକି ପିଇକି ଶୋଇପଡ଼ିବି। ମୁଁ ସିନା ଲୁଣ ପାଣି ପିଇକି ଶୋଇପଡ଼ିବି, ହେଲେ ଆଜି ପାଇଁ ତ ଯାହା ବି ହେଲେ ରୋଷେଇ କରିବାକୁ ପଡ଼ିବ ନା। A few moments later. ତା ପାଇଁ କ'ଣ ବନେଇବି ଭାବିଲା ବେଳକୁ ମନେ ପଡ଼ିଲା କି ଫ୍ରିଜରେ 3ଟା ଅଣ୍ଡା ଅଛି। ଆଉ କ'ଣ, ଅଣ୍ଡା, ଗ୍ରୀନ୍ ମଟର, ପିଆଜ, ଟମାଟୋ ଏସବୁକୁ ପକେଇକି ଗୋଟେ ବଢ଼ିଆ ଟେଷ୍ଟି ବାଲା ଖିଚଡ଼ି ତା ପାଇଁ ବନେଇ ଦେଇଥିଲି। ଆଉ ୟାର ଟେଷ୍ଟକୁ ଟିକେ ବଢ଼ାଇବା ପାଇଁ କି ଟିକେ ମ୍ୟାଗି ମସଲା ଆଉ ଅଳ୍ପ ଟିକେ ଚିନି ପକେଇ ଦେଇଥିଲି। ଆଉ ସବୁ ଜିନିଷକୁ ମିକ୍ସ କରି ଆବଶ୍ୟକ ମୁତାବକ ପାଣି ଦେଇକି ଗୋଟେ ସିଟି ଦେଇକି ରେଡି କରିଦେଇଥିଲି ଏଗ୍ ପୁଲାଉ। ଏ ଆଇଟମଟା ଯେହେତୁ ଆମ ସମସ୍ତଙ୍କର ଫେଭରେଟ୍, ତ ଗୋଟେ ୱିକ୍ରେ 3-4 ଥର ତ ଯେମିତି ହେଲେ ବନେ। କୋଉଥିରେ ଅଣ୍ଡାରେ ବନେ ତ କୋଉଥିରେ ଚିକେନରେ ବନେ, ନାହିଁ ତ ଭେଜିଟେବଲ୍ ଦେଇକି। ହଁ, ସବୁ କର୍ମ କୋଢିଆ ଲୋକଙ୍କର ଏଇଟା ଫେଭରେଟ୍ ରେସିପି ହେଇଥାଏ। ଓଫ୍, ଛାଡ଼ନ୍ତୁ, ତାଙ୍କ କଥାକୁ ଇଗ୍ନୋର କରି ମୋ କଥାରେ ଫୋକସ୍ କରନ୍ତୁ। ଏବେ ଆମ ରେସିପି ପୁରା ରେଡି ହେଇଯାଇଛି। ତାକୁ ସର୍ଭ କରିଦେଇଥିଲି ଗୋଟେ ଟେଷ୍ଟି ବାଲା ରାଇତା ସହିତ। ହଉ, ମୁଁ ଚାଲି ଖାଇବି। ଆପଣମାନେ ଦେଖିକି ଟିକେ ଏନ୍ଜୟ କରନ୍ତୁ ଆଉ ଯଦି ପାରୁଛନ୍ତି ଟିକେ ହାତକୁ କଷ୍ଟ ଦେଇକି comment, like, share and subscribe ବି କରିଦିଅନ୍ତୁ।